ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ବରାଭୟ କର ଚରଣାରବିନ୍ଦରେ ଏ ଦାସାନୁଦାସର ଅନନ୍ତ କୋଟିବାର ଆଭୂମ ଭୂୟ ଭୂୟ ଭୂମିଷ୍ଠ ଦଣ୍ଡବତ ପ୍ରଣିପାତ। ଆଜ୍ଞା, ବିଗତ ଅଧ୍ୟାୟ ଗୁଡ଼ିକରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଚର୍ଚ୍ଚା କରୁଥିଲେ ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା, ଯାହାକି ରଥଯାତ୍ରା, ନୀଳାଦ୍ରି ବିଜୟର ସମସ୍ତ ଯାନି ଜାତ ପରମ୍ପରାକୁ ଆମେ ଚର୍ଚ୍ଚା କରିଛେ ଏବଂ ଆମ ସହିତ ଅନେକ ଜଗନ୍ନାଥ ସଂସ୍କୃତି ଗବେଷକ ତଥା ପ୍ରଚାରକମାନେ ଯୋଡ଼ି ହୋଇଥିଲେ ସେ ଅଧ୍ୟାୟରେ। ଆପଣମାନେ ଯଦି ସେ ଅଧ୍ୟାୟ ଗୁଡ଼ିକୁ ଦେଖିନାହାନ୍ତି, ନିଶ୍ଚିନ୍ତ ଭାବରେ ଯାଇ ଦେଖିନିଅନ୍ତୁ। ଆଉ ଆଜି ଚିତା ଲାଗି ଅମାବାସ୍ୟା, ଚିତଉ ଅମାବାସ୍ୟା ଲୋକ ମୁଖରେ ଅତି ସୁନ୍ଦର ଭାବରେ ଗ୍ରହଣ କରାଯାଇଛି ଯାହାକୁ ଚିତା ଲାଗି ଅମାବାସ୍ୟା। ଆଜ୍ଞା, ମହାପ୍ରଭୁ ମହାନାୟକ ଚିତାକୁ ଆଜି ଧାରଣ କରିବେ। ଯେହେତୁ ମଣିମା ମହାପ୍ରଭୁ ଯେହେତୁ ଜ୍ୱରାତୁର ହୋଇଥିଲେ, ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ କରିସାରିବା ପରେ ଜ୍ୱର ହେଲେ ଆମେ ଶ୍ରୀଅଙ୍ଗରେ କିଛି ବସ୍ତ୍ର, ବେଶୀ ବସ୍ତ୍ର ପିନ୍ଧିବାକୁ, ଆଭୂଷଣ ପିନ୍ଧିବାକୁ ଇଚ୍ଛା ହୋଇନଥାଏ। ବିଭିନ୍ନ ପ୍ରକାର ଅଳଙ୍କାରକୁ ଆମେ ପରିତ୍ୟାଗ କରିଦେଇଥାଉ। ଠିକ୍ ସେଇ ଢଙ୍ଗରେ ଯେହେତୁ ଯଥା ଦେହେ ତଥା ଦେବେ ନ୍ୟାୟରେ ମଣିମା ମହାପ୍ରଭୁ ମାନବୀୟ ଲୀଳାକୁ ଏଠାରେ ପ୍ରତିପାଦନ କରୁଛନ୍ତି, ତେଣୁ ମହାପ୍ରଭୁଙ୍କୁ ମଧ୍ୟ ଜ୍ୱର ହେଇଛି ତ ଶ୍ରୀଅଙ୍ଗରେ କିଛି ପିନ୍ଧି ନଥିଲେ। ଆଜ୍ଞା, ସେ 15 ଦିନ କାଳ ଅଣସର ଘରକୁ ଯେତେବେଳେ ବିଜେ କରିଥିଲେ ଦୈତ ଏବଂ ପତି ମହାପାତ୍ରଙ୍କ ଦ୍ୱାରା, ଶ୍ରୀଅଙ୍ଗରେ ଯେଉଁ ଦୁଇଟି ଚିଜ ଲାଗି ହୋଇଥାଏ ସଦା ସର୍ବଦା, ଗୋଟେ ହେଉଛି ମହାନାୟକ ହୀରା ବା ରତ୍ନ ଚିତା ଏବଂ ଅନ୍ୟଟି ରାହୁ ରେଖା, ଯାହାକି ମହାପ୍ରଭୁଙ୍କର ମଥା ଦେଶକୁ ବିମଣ୍ଡିତ କରିଥାଏ। ସେ ରାହୁ ରେଖା ଏବଂ ରତ୍ନ ଚିତାକୁ ଉଲାଗି କରାଯାଇଥିଲା, ଉଲାଗି ଅର୍ଥାତ୍ ବାହାର କରାଯାଇଥିଲା। ଆଉ ଆଜି ଚିତା ଲାଗି ଅମାବାସ୍ୟାରେ ମହାପ୍ରଭୁ ତାକୁ ଧାରଣ, ପୁନଃ ଧାରଣ କରିବେ। ଯେଉଁ ସେ ରଥଯାତ୍ରା ସମୟରେ ଯେତେବେଳେ ମହାପ୍ରଭୁ ଚିତା ଧାରଣ କରିଥିଲେ, ସେ ଥିଲା ସୋଲର ଚିତା। ସେ ସୋଲ ଚିତାକୁ ମହାପ୍ରଭୁ ଶ୍ରୀମଥାରେ ଧାରଣ କରୁଥିଲେ। ସୋଲ ଜରି ଜମ୍ବୁଡ଼ାରେ ତାହା ନିର୍ମିତ ହୋଇଥିଲା। ଏହି ଦିନ ଶ୍ରୀମନ୍ଦିରରେ ଅତି ସୁନ୍ଦର ଭାବରେ ସକାଳ ଧୂପ ନୀତି ବଢ଼ୁଥିବା ସମୟରେ ଭଣ୍ଡାର ମେକାପ ଯେ ସେବକ ଅଛନ୍ତି, ଭଣ୍ଡାର ମେକାପ ସେବକଙ୍କ ଦ୍ୱାରା ବାହାର ରତ୍ନ ଭଣ୍ଡାରରେ ସଞ୍ଚିତ ହୋଇ ରଖାଯାଇଥିବା ସେ ରତ୍ନ ଚିତାତ୍ରୟକୁ, ମହାନାୟକ ହୀରାତ୍ରୟକୁ ଅତି ସୁନ୍ଦର ଭାବରେ ଆଣିଥାନ୍ତି। ଏବଂ ଆଣିବା ପରେ ଶ୍ରୀମନ୍ଦିରର ଯେଉଁ ସେବକ ଅଛନ୍ତି, ଯାହାଙ୍କ ନାମ ବଣିଆ ସେବକ, ସେ ବଣିଆ ସେବକଙ୍କ ଦ୍ୱାରା ସେ ରତ୍ନ ଚିତାତ୍ରୟ ସଫା କରାଯିବ। ଜଉ ମୁଦ ଦେଇ ରଖାଯାଇଥିଲା ସ୍ନାନ ପୂର୍ଣ୍ଣିମା ପରଠାରୁ, ସେ ଜଉ ମୁଦ ଖୋଲି ସୁନ୍ଦର ଭାବରେ ସଫା କରାଯିବ। ସଂସ୍କାର ହେବା ପରେ ସୁନ୍ଦର ଭାବରେ ଦଇତା ଏବଂ ପତି ମହାପାତ୍ରମାନଙ୍କ ଦ୍ୱାରା ପାଟରା ବିଷୟ ଯୋଗାଇଥିବେ ପାଟ କନା, ପାଟ କନା ଏବଂ ଉଷ ବା ଅଠା ଯାହାକୁ କୁହାଯାଇଥାଏ, ଅଠା ଏବଂ ପାଟକନା ମାଧ୍ୟମରେ ଦଇତା ଏବଂ ପତି ମହାପାତ୍ର ମାନେ ରତ୍ନ ସିଂହାସନକୁ ଚଢ଼ିବେ। ରତ୍ନ ସିଂହାସନ ଉପରେ ଚଢ଼ି ମହାପ୍ରଭୁଙ୍କର ତ୍ରିବାଡ଼ରେ, ତିନି ବାଡ଼ରେ, ତିନି ଠାକୁରଙ୍କ ଠାରେ ଚିତାତ୍ରୟକୁ ଲଗାଇବେ, ଧାରଣ କରାଇବେ ମହାପ୍ରଭୁଙ୍କୁ। ଅତି ସୁନ୍ଦର ଭାବରେ ସେ ଚିତାତ୍ରୟକୁ ମହାପ୍ରଭୁ ଧାରଣ କରିବା ପରେ, ମଧ୍ୟାହ୍ନ ଧୂପ ବଢ଼ି ସାରିବା ପରେ ବଡ଼ ଦେଉଳ ମଧ୍ୟରେ ମଣିମା ମହାପ୍ରଭୁ ଚିତା ଲାଗି ବେଶରେ ଦର୍ଶନ ଦିଅନ୍ତି। ବଡ଼ ଠାକୁର ବଳଭଦ୍ରଙ୍କର ଈଷତ୍ ନୀଳ ଏବଂ ସବୁଜ ବର୍ଣ୍ଣର ଚିତା, ଭଗବତୀଙ୍କର ଗୋଲାପୀ ରଙ୍ଗର ଚିତା ଧାରଣ କରିଥାନ୍ତି ଭଗବତୀ, ଏବଂ ମହାପ୍ରଭୁ ସ୍ୱୟଂ ମହାନାୟକ ହୀରାକୁ ଧାରଣ କରିଥାନ୍ତି। ଯେଉଁ ଦିଅଙ୍କ ଚିତା ଆଗରେ ସାରା ପୃଥିବୀ କିଣି ହେଇଯିବ ଆଜ୍ଞା, ଏଭଳିଆ ଚିତା, ଯେଉଁ ଚିତାର କେବଳ ଚିତାର ହିଁ ମୂଲ୍ୟ ଆକଳନ କଳନା କଳ୍ପନା କରାଯାଇ ପାରୁନାହିଁ। ଭାବନ୍ତୁ ତ, ଯେଉଁ ଦିଅଙ୍କର ରତ୍ନ ଭଣ୍ଡାର ଅଛି, ସେ ଦିଅଙ୍କର ଗୋଟିଏ ଚିତାର ମୂଲ୍ୟ ନିର୍ଦ୍ଧାରଣ କରାଯାଇ ପାରୁନାହିଁ, ତେବେ ରତ୍ନ ଭଣ୍ଡାରର ମୂଲ୍ୟ କିଭଳି ଭାବରେ ନିର୍ଦ୍ଧାରଣ କରାଯିବ? ଅତି ସୁନ୍ଦର ଭାବରେ ମଣିମା ମହାପ୍ରଭୁ ଚିତା ଲାଗି ବେଶରେ ଆଜି ଦର୍ଶନ ଦେବେ। ଆଜିଠାରୁ ପୁଣି ବର୍ଷକ ପର୍ଯ୍ୟନ୍ତ, ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ମହାପ୍ରଭୁ ସେହି ଚିତାକୁ ଧାରଣ କରି ବସିବେ ଏବଂ ରାହୁ ଲେଖା ମଧ୍ୟ ଆଉ କିଛି ଦିନ ପରେ ଲାଗି ହେବେ ମହାପ୍ରଭୁ ନିଜ ଶ୍ରୀଅଙ୍ଗରେ। ଏବଂ ଏ ଥିଲା ଚିତା ଲାଗିର ନୀତିକାନ୍ତି ଯାହା ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ, ମହାପ୍ରଭୁ ଚିତାକୁ ଧାରଣ କରନ୍ତି। ଏବଂ ଓଡ଼ିଶା ସଂସ୍କୃତି ଆଉ ଏକ ପରମ୍ପରା ମଧ୍ୟ ରହିଛି ଚିତଉ ଅମାବାସ୍ୟା। ଓଡ଼ିଶାର ପ୍ରତି ପୁରପଲ୍ଲୀ, ଗାଁ ଗାଁ ଗଣ୍ଡା, ଘରେ ଘରେ ଚିତଉ ପିଠାର ଆସର ଜମିଥିବ ଆଜ୍ଞା। ଚିତଉ ପିଠା ନିର୍ମାଣ କରାଯାଇଥିବ। ଚିତଉ ପିଠାକୁ ଘରର ବୟୋଜ୍ୟେଷ୍ଠ ବ୍ୟକ୍ତି ନିଜ ଜମିରେ ନେଇକି ପୋତିବେ। ପୋତିବାର କାରଣ କ'ଣ ନା, ଗେଣ୍ଡା ଯେତେବେଳେ କୃଷି କାମ ହେଉଥିବ ସେ ସମୟରେ ଆଉ ଗୋଡ଼କୁ କାଟିବ ନାହିଁ। ଚିତଉ ପିଠା ଯେ ଗେଣ୍ଡା, ତୋତେ ଚିତଉ ପିଠା ସମର୍ପଣ କରୁଛି, ତୁ ଖାଇବୁ, କିନ୍ତୁ ମୁଁ କୃଷି କ୍ଷେତ୍ରରେ କାର୍ଯ୍ୟରତ ଥିଲାବେଳେ ମୋ ଗୋଡ଼କୁ ଖଣ୍ଡିଆ କରିବୁ ନାହିଁ, କାମୁଡ଼ିବୁ ନାହିଁ। ଏଭଳି ଭାବରେ ଭାବନା ଏବଂ ଚିନ୍ତା ପରମ୍ପରା ଆମ ଉତ୍କଳୀୟ ସଂସ୍କୃତିରେ ହିଁ ଦେଖିବାକୁ ମିଳନ୍ତି। ଉତ୍କଳକୁ ଛାଡ଼ିଦେଲେ ଆଉ କେଉଁଠି ଏହା ଦୁର୍ଲଭ। ତେଣୁ ତ ଉତ୍କଳ ସର୍ବତନ୍ତ୍ର ସ୍ୱତନ୍ତ୍ର, ସ୍ୱତନ୍ତ୍ର ଆମ ଜଗନ୍ନାଥ। ଆମ ଜଗନ୍ନାଥଙ୍କୁ ନେଇ ହିଁ ଆମେ ଏଇ ଭାବ ସହିତ ଆପଣ ମହାପ୍ରଭୁଙ୍କର ଚିତା ଲାଗି ବେଶକୁ ଦର୍ଶନ କରି ମହାପ୍ରଭୁଙ୍କ ଭାବରେ ଭାବିତ ହୋଇଥାନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ଆଗାମୀ ଅଧ୍ୟାୟରେ।